ନବରଙ୍ଗପୁର ଜିଲ୍ଲାରେ ପ୍ରତିଦିନ ତୈଳ ଦର ହୁ ବଢ଼ି ଚାଲିଛି। ଗତକାଲି ଟଙ୍କେ 25 ପଇସାରୁ ଅଧିକ ଟଙ୍କା ବଢ଼ିଥିଲା ବେଳେ ଆଜି 35 ପଇସା ବଢ଼ିଛି। ଆଜିର ଦିନରେ ନବରଙ୍ଗପୁର ଜିଲ୍ଲାରେ ପେଟ୍ରୋଲ ଓ ଡିଜେଲର ଦାମ ଦେଖିବାକୁ ଗଲେ ପେଟ୍ରୋଲ ଅଛି 111 ଟଙ୍କା 34 ପଇସା ଏବଂ ଡିଜେଲ ଅଛି 107 ଟଙ୍କା 69 ପଇସା। ଏଇଥିପାଇଁ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି ବିଭିନ୍ନ ବର୍ଗର ଲୋକ। ସେମାନଙ୍କର କହିବା ଅନୁଯାୟୀ ଯେତେ ତୈଳ ଦର ପ୍ରତିଦିନ ବୃଦ୍ଧି ପାଉଛି ଏଇଥିପାଇଁ ସରକାର କିଛି ପଦକ୍ଷେପ ନେବା ଦରକାର। ଏଇ ତୈଳ ଦର ବୃଦ୍ଧି ପାଇବା ଲୋକ ଅନ୍ୟାନ୍ୟ ସାମଗ୍ରୀର ମଧ୍ୟ ଦରଦାମ ବୃଦ୍ଧି ପାଉଛି। ଆମ ନିକଟରେ ଅଛନ୍ତି କିଛି ଲୋକ ଯେଉଁମାନଙ୍କୁ ତେଲ ପକାଇବାକୁ ଆସିଛନ୍ତି, ତାକୁ ପଚାରି ବୁଝିବା ଯେ କ'ଣ ହେଇଛି ତେଲ ଦର ବୃଦ୍ଧି ପାଇବା ଲାଗି ସମୟ କ'ଣ ପ୍ରଭାବ ପଡ଼ିଛି। ତାହିଁରେ ତ ପୁରା ଜନସାଧାରଣ ପୁରା ହଇରାଣ ହରକତ ହେଉଛନ୍ତି, ଯେହେତୁ ଏବେ ପେଟ୍ରୋଲ ପକାଇଲି ଜଷ୍ଟ 111 ଟଙ୍କା 34 ପଇସା ଅଛି ତା ରେଟ୍, ଆର୍ ପେଟ୍ରୋଲ ରେଟ୍ ଅଛି 107 ଟଙ୍କା, ଯାହାକି ଚାଷୀ ମନ ଉପରେ ବି ବହୁତ ପ୍ରଭାବ ପଡ଼ୁଛି। ଯେହେତୁ ଏବେ ଚାଷ ମୋଡ଼ ଟାଇମ୍ଟା, ସେଇଟା ଟ୍ରାନ୍ସପୋର୍ଟିଂ ପାଇଁ ବି ବହୁତ ଅସୁବିଧା ହେଉଛି। ଯାହା ଗାଡ଼ିବାଲାମାନେ ବି କହୁଛନ୍ତି ତେଲ ରେଟ୍ ବଢ଼ିଗଲା, ବହୁତ ହଇରାଣ ହେଉଛି, ସବୁଆଡ଼ୁ ତ ଚାଷୀ ହଇରାଣ ହେବାକୁ ପଡ଼ୁଛି। ଆଜ୍ଞା କ'ଣ କରିବା, ଗାଡ଼ି ଆମେ ବୁକିଂ ନେଲେ ବି ଲୋକ ଏମିତି ମାନେ ଅଧିକା ରେଟ୍ କହୁଛନ୍ତି, ତାପରେ ଯିବାଟା ବହୁତ କଷ୍ଟ ହେଉଛି। କେତେ ଟଙ୍କାରେ ତେଲ ପକାଉଥିଲେ, ଆଜି କେତେ ଟଙ୍କା ଡିଜେଲ ରେଟ୍ ରହିଛି? ଆମେ ତ 85 ଏମିତି ପକାଉଥିଲୁ, ତାପରେ ଏବେ ତ ପୁଣି ହେଇଯାଇଛି ରେଟ୍ଟା 107 ଟଙ୍କା। ପେଟ୍ରୋଲ ରେଟ୍ ବଢ଼ିଯାଉଛି, ତାପରେ ଟ୍ରାନ୍ସପୋର୍ଟିଂଟା ତାଙ୍କର ଲଗେଜ୍ ଇଏ ହେଉଛି ବୋଲିକିରି ବଢ଼ିଛି ବୋଲିକିରି ଆମକୁ ଟିକେ ଖାଇବାଟା କଷ୍ଟ ହେଉଛି। ଯେଉଁ ପରିମାଣରେ ତୈଳ ଦାମ ବୃଦ୍ଧି ପାଇଲାଣି, ସେଥିପାଇଁ ବୋଲିକିନା ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ମହଙ୍ଗା ହେବାରେ ଲାଗିଛି। ଖାଇବା ତେଲଠୁ ଆରମ୍ଭ କରିନା ବିଭିନ୍ନ ପ୍ରକାର ପନିପରିବାର ମଧ୍ୟ ରେଟ୍ ବଢ଼ିବାରେ ଲାଗିଛି। ସେମାନେ ନିବେଦନ କରିଛନ୍ତି ଯେ ସରକାର ଏହା ଉପରେ ପଦକ୍ଷେପ ନିଅନ୍ତୁ, ଯଦ୍ୱାରା କି ତୈଳ ଦାମ ବୃଦ୍ଧି ନ ପାଇବ ଏବଂ ତୈଳ ରେଟ୍ ଯଦି କମିବ ତାହେଲେ ଏହାର ସମାଜ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ ଯେଉଁ ଦରଦାମ ବୃଦ୍ଧି ପାଇବ ତା ଉପରେ ନିୟନ୍ତ୍ରଣ ଆସିବ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।